ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ଛତୁଆ କହୁଛନ୍ତି ଆରକୁ, ଆର ବାବା, ସେ ହଣ୍ଟର ବାଲି ମହିମା ତୋତେ କ'ଣ ଏମିତି ଗୋଟେ ପରେ ଗୋଟେ ଖାଲି ଅର୍ଡ଼ର ହିଁ ଦେଇ ଚାଲିଛି? ତ ସେତେବେଳେ ପଟେ ଆରବ କହୁଛନ୍ତି, ଦେଖ ପିଇସା, ସେସବୁ କଥା ତୁମେ ଜମା ବି ମାଇଣ୍ଡ କରନି କି ମୁଣ୍ଡରେ ତୁମର ଭର୍ତ୍ତି କରନି, କାହିଁକି ନା ମୁଁ ବହୁତ ହି ଭଲ ଭାବରେ ଜାଣିଛି ମହିମା କେମିତିକା ଝିଅ, ଆଉ ସେ ସେମିତି ହିଁ। ତା ଛଡ଼ା ତୁମେ ତୁମ ପୁତୁରାକୁ ବହୁତ ହି ଭଲ ଭାବରେ ଜାଣିଛ ନା ଯେ ମୁଁ କିଛି ବି ସେମିତି ଭୁଲ କାମ କରିବିନି। ତ ସେତେବେଳେ ଏପଟେ ଛତୁଆ କହୁଛନ୍ତି, ହେଲେ ଆର ବାବା, ସେ ହଣ୍ଟର ବାଲି ମହିମା ଏତେବେଳେ କେମିତି ତାର ସବୁ ଏତେ କଡ଼ା କଡ଼ା କଥା କହୁଥିଲା, ଆଉ ହଠାତ୍ ସେ କେମିତି ମହମ ପରିକା ତରଳି ଗଲା? ତୁ ଟିକେ ସେ କଥାକୁ ନଜର କରିଛୁ? ତ ସେତେବେଳେ ଏପଟେ ଆରବ କହୁଛନ୍ତି, ପିଇସା, ତୁମେ ସେସବୁ କଥା ଛାଡ଼, ତା ଛଡ଼ା କିଛି ବି ହେବନି। କେମିତି ନା ମୁଁ କେବଳ ମୋର କାମରେ ହିଁ ଫୋକସ୍ କରିବି, ଆଉ କାମରେ ହିଁ ତା ସହିତ ମତଲବ, ଆଉ ତା ଛଡ଼ା ଆଉ କିଛି ବି ନୁହଁ, ଆଉ ମୋର ସେତିକି କରିଲେ ହିଁ ମୋ ପାଇଁ ସବୁ କିଛି ଭଲ ହେବ। ଏମିତି କହିକି ଏପଟେ ଆରବ ତାଙ୍କର କହୁଛନ୍ତି ଛତୁଆକୁ। ତ ସେତେବେଳେ ଏପଟେ ଆରବ କହୁଛନ୍ତି, ଠିକ୍ ଅଛି ପିଇସା, ଆମେ ଏବେ କାମ ଉପରେ ଫୋକସ୍ କରିବା, ଆଉ ସେସବୁ କଥାକୁ ଏବେ ଛାଡ଼। ତ ସେତେବେଳେ ଏପଟେ ଛତୁଆ କହୁଛନ୍ତି, ଆଚ୍ଛା ଆର ବାବା, ମୁଁ ତୋତେ ଗୋଟେ ପ୍ରଶ୍ନ ପଚାରିବି, ଆଉ ତୁ ରାଗିବୁନି ତ? ତ ସେତେବେଳେ ଏପଟେ ଆରବ କହୁଛନ୍ତି, ଠିକ୍ ଅଛି ପିଇସା, ତୁମେ କୁହ। ତ ସେତେବେଳେ ଏପଟେ ଛତୁଆ କହୁଛନ୍ତି, ଆଚ୍ଛା ଆର ବାବା, ତୁ କାହିଁକି କାଲି ଇତିଶ୍ରୀ ବୋହୂଙ୍କର ନାଁ ନେଲୁ? ଆଉ ତୁ ତ ଅନ୍ୟ କିଛି ବି କହିଦେଇଥାଏ କହିଥାଇ ପାରିଥାନ୍ତୁ। ଏମିତି କହିକି ଏପଟେ ଛତୁଆ କହୁଛନ୍ତି। ତ ସେତେବେଳେ ଏପଟେ ଆରବ କହୁଛନ୍ତି, ପିଇସା, ଏମିତିରେ ମମ୍ ବହୁତ ହି କ୍ୱେଶ୍ଚନ୍ କରିଥିଲା, ଆଉ ବିରକ୍ତରେ ମୁଁ କ'ଣ ନାହିଁ କ'ଣ କହିଗଲି। ଆଉ ଛାଡ଼, ତା ଛଡ଼ା ଇତିଶ୍ରୀ ମୋ ପାଖକୁ ଆଉ କେମିତି ଫେରିପାରିବେ? ସେ ତ ସବୁଦିନ ପାଇଁ ମୋଠୁ ଚାଲି ଯାଇଛନ୍ତି। ଏମିତି କହିକି ଛତୁଆକୁ କହୁଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଛତୁଆ, ଆରବ ଏବଂ ଏପଟେ ରଙ୍ଗୋଲି, ମହିମା ସମସ୍ତେ ଏକାଠି ଦେଖାହେବେ? ପୁଣି ଏପଟେ ପବିତ୍ର ମଧ୍ୟ ଜାଣିଯିବେ ଯେ ରଙ୍ଗୋଲି ହିଁ ଇତି ବୋଲି, ନା କ'ଣ ହେବ ଆଗକୁ? ଆପଣମାନଙ୍କୁ କ'ଣ ଲାଗୁଛି, ନିଶ୍ଚୟ କମେଣ୍ଟରେ ଲେଖିବାକୁ ଜମାରୁ ଭୁଲନ୍ତୁ ନାହିଁ।